କିନ୍ତୁ ତାଙ୍କୁ ଦରଦରରେ ଭଟକିବାକୁ ପଡେ, ତାଙ୍କୁ ଶାନ୍ତି ମିଳିବନି, ସେ ଛାଟି ପିଟି ହଉଥିବେ, ତାଙ୍କୁ ଖାଇବାକୁ କୋଉଠି ମିଳିବନି, ଯେ ପାଣିରେ ପାଣି ପିଇବାକୁ ଯିବେ ହାତ ମାରିବେ ପଙ୍କ ହେଇଯିବ, ମାନେ ଦରଦର ଭଟକିବେ, ଯୁଆଡେ ଯିବେ ମାନେ ଗୋଟେ ଦେଖି ଦେଖିବ ଗାଁ ମାନଙ୍କରେ ଦେଖିବ ପିଶାଚ ମାନେ ନଡିଆ ନଡିଆ ହଉ କୋଉ ଗଛର ଫଳଟାକୁ ଅଛ ଅଛ ଖଣ୍ଡିଆ କରିକି ଖାଇଥାଉଛନ୍ତି, କାହିଁକିନା ତାଙ୍କୁ ସେତିକି ମିଳୁନି, ସେତିକି ଖୋଳିକିରି ଆଉ ପିଇ ପାରୁନାହାନ୍ତି, ତାଙ୍କୁ ସେତିକି ଶକ୍ତି ନାହିଁ, ଛୁଇଁ ପାରିବେନି, ଦେଖିପାରିବେନି, କହିପାରିବେନି, କାନ୍ଦୁଥିବେ କାଲି। ଏପରି କଷ୍ଟରେ ସେମାନେ ଛାଟିପିଟି ଛାଟିପିଟି ହଉଛନ୍ତି, ମାନେ ଆଠୁ ଆହୁରି ଅଧିକ କଷ୍ଟ ସେମାନେ ପାଉଛନ୍ତି। ପୁଣି କଷ୍ଟର କଷ୍ଟର ପରିମାଣ ଆହୁରି ବଢି ଯାଉଛି, ଆହୁରି ଦିନ ଆହୁରି ସମୟ ବଢି ଯାଉଛି। କାହିଁକି ନା ଆମକୁ ରଖା ହେଇଥିବ 20 ବର୍ଷର ଆୟୁଷ ପର୍ଯ୍ୟନ୍ତ, ତମେ 20 ବର୍ଷ ପୂର୍ବରୁ ଗଲ, ଶାସ୍ତ୍ରରେ ନାହିଁ କି ଆତ୍ମହତ୍ୟା ବୋଲି, କି ଭଗବାନଙ୍କ ଇଚ୍ଛାରେ ଏଇଟା ଆତ୍ମହତ୍ୟା ହେଇନି, ନିଜର ଆତ୍ମହତ୍ୟା ନିଜେ କରିଛ। ଭଗବାନ ତ ଆଗକୁ ଯୋଉମାନେ ଯଦି ଭଗବାନ ଯୋଉ ନିୟମଟା ବନେଇଛନ୍ତି ସେ ନିୟମରେ ଯଦି ଚାଲିବା ନା, ତ ନିଶ୍ଚୟ ଆମର ଦୁଃଖ ହବନି। କିନ୍ତୁ ଯୋଉମାନେ ନିୟମରେ ଚାଲି ନାହାନ୍ତି, ନିୟମ ବିରୋଧରେ ଗଲେ, ତ ସେ ନିଶ୍ଚୟ ଦୁଃଖ କରିବାକୁ। ଯେମିତି କମ ବୟସରେ ଜଣେ ଜନ୍ମ ହେଲା, ଅଚାନକ ଗାଡି ଆସିଲା, ଆକ୍ସିଡେଣ୍ଟ ହେଇଗଲା, ସେଟା ଆତ୍ମହତ୍ୟା ନୁହଁ, ସେଟା ତାର ଯିବାର ଥିଲା, ତାର ସେତିକି ଦିନ ପ୍ରାରବ୍ଧ ଥିଲା, ତେଣୁକରି ତାକୁ ସେ ପ୍ରେତ ହବନି। କିନ୍ତୁ ଯିଏ ବିଷ ଖାଇଲା, ଯିଏ ଫାଶୀ ଦେଇଦେଲା, ସିଏ ଜବରଦସ୍ତି ଇଏ କଲା, କିମ୍ବା କି କାହାକୁ ତାହାକୁ ମର୍ଡର କରିଦବ, ସେଇଟା ବି ଆତ୍ମହତ୍ୟାରେ ଯିବନି, ତାର ସେତିକି ଦିନ ଥିଲା ଏକା। ଆତ୍ମକୁ ନିଜେ ହନନ କରେ ଯିଏ, ଯିଏ ସ୍ୱଇଚ୍ଛାରେ ତାକୁ ତ୍ୟାଗ କରେ, ମରିଯାଏ, ମାରିଦିଏ ନିଜକୁ, ତାକୁ କହନ୍ତି ଆତ୍ମହତ୍ୟା। ଏମିତି ନାଇଁ କମ ବୟସରେ ଯିଏ ମରିଯିବ ଆତ୍ମହତ୍ୟା। କିଛି କିଛି ଅକାଳ ମୃତ୍ୟୁ ହୁଏ। ମାନିଛ କି ତମେ କାହାଠୁ ପଇସା ଆଣିଛ, ତମେ ତାକୁ ପଇସା ଦେଇପାରିଲନି, ସେ ତମକୁ ମାରିଦେଲା, ତ ଏଇଟାର ଅକାଳ ମୃତ୍ୟୁ ହେଲା। ଏଇ ଅକାଳ ମୃତ୍ୟୁର କାରଣ କଣ ହବ? ପରବର୍ତ୍ତୀ ସମୟରେ ତାକୁ ଋଣ ସୁଝିବାକୁ ପଡିବ କୋଉ ବାଟରେ ହେଲେ, ଯାହାଠୁ ପଇସା ଆଣିଛ। ଆଉ ତମକୁ ସେ ମାରିଥିଲା, ସେ ସଂଯମ ନ କରି ମାରି ଦେଇଥିଲା, ତ ତାକୁ ବି ସେ ଦୁଃଖ ଭୋଗିବାକୁ ପଡିବ ବୁଢା କାଳକୁ। ଏସବୁ ଅଛି ବିଧାନରେ, ବହୁତ କିଛି ଡେଫିନେସନ ଅଛି। ଏତେ ଭିତରେ ଭିତରେ ପଶିଲେ ତ ବହୁତ ଦିନ ଲାଗିଯିବ, ତ ବି ମାନେ ନିଜେ ବି ତମେ ବୁଝିପାରିବନି। ଆମେ ଗୋଟେ ଗୋଟେ ଶକ୍ତିକୁ ଏବେ ଅଧିକ ଭିତରେ ନ ବସି ଆଗକୁ ଚାଲିବା। ଏବେ ଅନେକ ଜନ୍ମର୍ଜିତ ପାପ ଚରମ, ତାଙ୍କ ଶରଣକୁ ଯୋଉମାନେ ଯାଆନ୍ତି ବହୁତ ଜନ୍ମର ପାପକୁ ବି ସେ ଗୋଟେ କ୍ଷଣରେ ଇଏ କରିଦିଅନ୍ତି। ପୁଣି କହୁଛନ୍ତି ଶ୍ରୀରାଧିକାୟା ହୃଦୟସ୍ୟ ଚୌରମ୍ ନବାମ୍ବୁଦ ଶ୍ୟାମଳ କାନ୍ତି ଚୌରମ୍ ପଦାଶ୍ରିତାନାं ଚ ସମସ୍ତ ଚୌରମ୍ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଯିଏ ଶ୍ରୀ ରାଧାରାଣୀଙ୍କ ହୃଦୟକୁ ହରଣ କରିଛନ୍ତି, ଯେ ତାଙ୍କର